งานไปคุยดึงกันเลยดีไปคุยMLA ল্যান্ড ফন্ডৰ 10 লক্ষ টকা অনুমোদন লাভৰ পৰে কনিষ্ঠ যন্ত্ৰী শ্ৰী টকলদৰৰ ঠাৰু নিৰ্দেশ পাইবা পৰে আমি কুড়িয়া কটা গ্ৰামবাসী গাঁৱৰ লোকক ঠাৰু ধাৰ কৰজ কৰি চৰ নিৰ্মাণ কাৰ্য তুলাই অছো কিন্তু আমাক আজি পৰ্যন্ত কোনোটি টকা ব্লক তৰফৰু দিয়া নাই परंतु आमे ब्लॉग जाय पचारी बारु जणा जाऊ की फॉल फी करी एमएलए लेंथ तिरु टंका उठानिया जाय एनो आमे बुढिया कटा ग्रामवासी माने सविनय अनुरोध करू छु जे हमर एही जॉब पै गृहित टंका जॉब समिति को अविलंबे प्रदान करा जाओ धन्यवाद ଏବଂ ଏସିସି ରୋଡ୍ ପାଇଁ ସେ ଏସିସି ରୋଡ୍ ନ ହେଇ ପୁରା କାଦୁଅ ଢୁଡ଼ା ହେଇକିରି ଏକ ଆଠ ଆସିଲେ ଏନ୍ଏସ୍କେ ଆମେ ପେସେଣ୍ଟ ଧରିକିରି ଆସୁ କହି ଆଠ ବାଲେ କହୁଛନ୍ ଆମର ରାସ୍ତା ତ ଖରାପ ଅଛି ଆମେ ଗାଡ଼ି ନେମୁ କେନ ବାଟ ପେସେଣ୍ଟଟା ମରିଯିବା ରାସ୍ତା ଯେହେତୁ ନାହିଁ ସେ ପାଞ୍ଚ ଲକ୍ଷ ଯେନ୍ ଆସିଥିଲା ପାଞ୍ଚ ଲକ୍ଷରୁ ତିନି ଲକ୍ଷ କମ୍ ସେ କମ୍ କାମ ଆସିଲା ବାକି ଖାଇଦେଇଥିଲେ ଟଙ୍କା ଗଦା କରେ ଚାଲି ଯିବାର ଲାଗି ରାସ୍ତା ମୁସ୍କିଲ ଗାଡ଼ି ତ କଥା ଛାଡ଼ ସେଥିର୍ ଲାଗି ଆମେ ଭିଡ଼ିଓ ଜେଇ ଜିଆରଏସ୍ ସମସ୍ତଙ୍କୁ ଆନ୍ଦୋଳନ କରିବାର ଲାଗି ଏଇଟା ସମସ୍ତେ ଗଣ୍ଠନ ହେଇଛୁ ଧନ୍ୟବାଦ ଆଜି ଯେନ୍ ବିକ୍ଷୋଭ କାର୍ଯ୍ୟକ୍ରମ ଆମେ କରିଛୁ ତରବରିଆ ଭାବରେ ଲଗାତ ବର୍ଷା ହେଉଥିଲା କିନ୍ତୁ ଏ ଦୁର୍ନୀତିଟା ପର୍ଦ୍ଦାଫାସ ହେଲା ପରେ ବେଶୀ ଲେଟ୍ ଯେତିକି ବେଳେ ହେଇ ବସିଲା ଲୋକ କହି ବସିଲେ ଯେ ଏଇଟା ଫେର ସେଟିଂ ହେଇଗଲା ଭିଡ଼ିଓ ସାଙ୍ଗେ ଆଉ ଏମାନେ ଆବାଜ ନା ଉଠାବାର ବୋଲିକିରି କହୁଥିଲେ ହେଲେ ଆଜି ଆପଣମାନଙ୍କୁ ବି ପ୍ରାଞ୍ଜଳରେ ଯେନ୍ମାନେ ବି ଆସିଛନ୍ କୋରାପୁଟ ପଞ୍ଚାୟତର ସରପଞ୍ଚ ବି ଅଛନ୍ ତାଙ୍କର ସ୍ୱାମୀ ବି ଅଛନ୍ କୋରାପୁଟ ପଞ୍ଚାୟତର ସବୁ ୱାର୍ଡରୁ ଲୋକ କିନ୍କି ଆସିଛନ୍ ଆଜି ବଲ୍ଲୁସିଂରୁ ଆସିଛନ୍ କେଶାପଲ୍ଲୀରୁ ଆସିଛନ୍ କଞ୍ଚରରୁ ଆସିଛନ୍ ସମସ୍ତଙ୍କୁ ମୁଁ ଗୋଟେ ନିବେଦନ କରିବାର ଲାଗି ଚାହିଁବି ଦୁର୍ନୀତି ବିଗତ 22 ବର୍ଷରେ ଓଡ଼ିଶାକେ ଭିକାରୀ ବନେଇକରି ଆମକୁ ସମସ୍ତଙ୍କୁ ଫୁକଟ ଚାଉଳର ଲୋଭ ଦେଖେଇକିରି 5-5 କେଜି ଚାଉଳ ନେଇକିରି ଆମକୁ ଭିକାରୀ ବନେଇକିରି ସରକାର ରଖିଛେ ଆଉ ମୁଁ ଅନୁରୋଧ କରିବି ଟିକେ ପ୍ରାଙ୍ଗଲରେ ଶୁଣିବେ ଏଇଟା ପୁରୁଷ ପ୍ରଶାସନ
ଆମେ ସମସ୍ତେ ଭାଗ୍ୟବାନ ଆଉ ଯେ ଅତି ମାନେ ଆମେ ସାଙ୍ଗ ଅଛେ ଭିଡ଼ିଓ।